ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, ସକାଳୁ ସକାଳୁ ମୋ ପୁଅ ଉଠି ଆସି ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ କହୁଛି। ତ ମୋର ସବୁ କାମ ସକାଳୁ ସରିଲାଣି। ମୋ ଝିଅକୁ ବି ଉଠେଇକି ନେଇ ଆସିଛି, ବ୍ରସ୍ କରିଦେଇଛି। ଏବେ ଖାଇବୁ ଅଣ୍ଡା ପରଟା। ଅଣ୍ଡା ପରଟା ଖାଇସାରିଲା ପରେ ମା ଝିଅ ମିଶିକି ଟିକେ ତା ସହିତ ଖେଳୁଥିଲୁ। ମୋ ପୁଅକୁ ଟିକେ ଝିଅ ବନଉଥିଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, କ୍ୟୁଟ୍ ନା? ତ ତା ସହିତ ଟିକେ ଖେଳୁଥିଲୁ। ଖେଳି ସାରିଲା ପରେ ଯାଇକି ମୁଁ ରୋଷେଇ କରିଥିଲି। ରୋଷେଇରେ ଆଜି ହେଇଥିଲା କଞ୍ଚା ଆମ୍ବ ଦିଏ ମାଛ ଝୋଳ। ତ ବହୁତ ଟେଷ୍ଟି। ଏଇନା ଆମ୍ବର ସିଜନ୍ ଯେହେତୁ, ତାର ଫାଇଦା ଉଠେଇବା ନିହାତି ନା। ତ ଆମ୍ବ ସିଜନ୍ ଗଲେ ତ ଆମ୍ବୁଲ ପଡ଼ିବ। ଆମ୍ବ ସିଜନ୍ ହେଇତ ତ କଞ୍ଚା ଆମ୍ବ ପଡ଼ିବ। ତ କଞ୍ଚା ଆମ୍ବ ଦେଇ ମାଛ ତରକାରୀ କରିଥିଲି, ବହୁତ ଟେଷ୍ଟି ଲାଗୁଥିଲା। ମୋ ଝିଅର ହେଉଛି ମୁଣ୍ଡ ଆଉ ପେଟ ପିସ୍, ମୁଣ୍ଡ ପିସ୍। ମୋର ହେଉଛି ଲାଞ୍ଜ ପିସ୍। ବାକି ଏକ୍ସଟ୍ରା ଯେକୌଣସି ପିସ୍ ମୁଁ ଖାଇପାରିବି, କିନ୍ତୁ ମୋତେ ମାଛ ବେଶୀ ପସନ୍ଦ ନାହିଁ, କାହିଁକିନା ମାଛରେ ବହୁତ କଣ୍ଟା ବୋଲି। ତ ସେଥିପାଇଁ ଖାଇ ପିଇ ସାରିଲା ପରେ 4ଟାରେ ଟିକେ ଶୋଇପଡ଼ିଥିଲୁ। 4ଟାରେ ଉଠିଲା ପରେ ମୋ ପୁଅ ଝିଅ କେମିତି ଖେଳୁଛନ୍ତି ଦେଖନ୍ତୁ। ମୋ ଝିଅର ଏଇନା ସ୍କୁଲ ଛୁଟି ଚାଲିଛି, ତ ତା ଛୁଟିଟା ତା ଭାଇ ସହିତ ଏମିତି ହିଁ କଟୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବାଏ ବାଏ। ନିହାତି କରିଦେବେ ଲାଇକ୍ ଆଉ ସବସ୍କ୍ରାଇବ୍।